2026ରେ ଭାଙ୍ଗିଯିବ ହୀରାକୁଦ ବନ୍ଧ। କ'ଣ ସତରେ ହୀରାକୁଦରେ ରହିଛି ବିଶାଳ ରୂପଧାରୀ ଚିତଳ ମାଛ? ସତରେ କ'ଣ ମାଳିକାରେ ଲେଖାଥିବା ଚିତଳ ମାଛର ଅସ୍ଥିରେ ତିଆରି ହେବ ବନ୍ଧ ଓ କବାଟ? 2026ରେ ଭାଙ୍ଗିଯିବ ହୀରାକୁଦ ବନ୍ଧ। ସମୁଦ୍ରରୁ ବାହାରି ଆସିବ ଏକ ବିଶାଳକାୟ ଚିତଳ ମାଛ। ରାହାମାଠାରେ ଏହି ମାଛଟି ମା ଶାରଦାଙ୍କୁ ଦର୍ଶନ କରି ଛତିଆ ଭଟରେ ପ୍ରାଣ ହରାଇବ। ଆଉ ଏହି ବିଶାଳକାୟ ମାଛର ଅସ୍ଥିରେ ତିଆରି ହେବ ଏକ ନୂଆ ବନ୍ଧ ଓ ବନ୍ଧର କବାଟ। ଏକଥା କହୁଛି ମାଳିକା। 2026ରେ ଆସୁଛି ଏକ ବଡ଼ ବିପଦ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ହୀରାକୁଦ ଡ୍ୟାମ୍ କିପରି ନିର୍ମିତ ହୋଇଥିଲା, ଆଉ ଜାଣିବା ସେହି ଭାଇରାଲ ହେଉଥିବା ଚିତଳ ମାଛ ବିଷୟରେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଦେଖନ୍ତୁ, ମାଳିକାର ଏହି ପଦରେ କ'ଣ ଲେଖାଯାଇଅଛି। ଚିତଳ ମାଛ ସେତେବେଳେ ବାହାରିଣ ଯିବ, ଶାରଦା ଦର୍ଶନ କରି ଗମନ କରିବ, ଛତିଆ ଭଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେଇ ମାଛ ଅସ୍ଥିତ୍ୱ ହିଁ କବାଟ ହୋଇବ। ଯୁଗ ଯୁଗାନ୍ତକୁ କଥା ଗୋଟି ରହିଯିବ। ଭବିଷ୍ୟତ ପୁରାଣ ଅର୍ଥାତ୍ ମାଳିକାର ଏହି ଧାଡ଼ି ଗୁଡ଼ିକରେ ପୁରା ଭଲ ଭାବରେ ବୁଝାଇ ଲେଖାଯାଇଛି ଏଇଭଳି କିଛି କଥା। ଯଦି ଏହି କଥାକୁ ଆମେ ଥରେ ଚିନ୍ତା କରିବା, ତେବେ ଆମେ ଜାଣିପାରିବା ଯେ 2026 ମସିହାରେ ଏଇଭଳି ଏକ ଘଟଣା ଘଟିବାକୁ ଯାଉଛି। ଆଉ ଦେଖନ୍ତୁ, କ'ଣ ଲେଖାଯାଇଅଛି ମାଳିକାରେ। ମହୋଦଧି ସେଇ କାଳେ ମାଡ଼ିଣ ଆସିବ, ମହାପ୍ରଳୟ ବୋଲିଣ ଜଗତ ଜାଣିବ। ନୀଳାଚଳ ବାଞ୍ଛାବଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ନଗ୍ରେ ନଗ୍ରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଯିବେ, ଘୋର କଳିନାଶ ହେଲା ବୋଲିଣ ଜାଣିବେ। ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜର, ଶ୍ରୀ ଗୁରୁଧାଇ କହଇ ଅଚ୍ୟୁତ ପାମର। ତେବେ ଏସବୁ ଲେଖାର ଉଦ୍ଦେଶ୍ୟ, ଆଗକୁ ଆସୁଛି ମହାପ୍ରଳୟ। ସମୁଦ୍ର ଗର୍ଭରୁ ଏତେ ବଡ଼ ବଡ଼ ତରଙ୍ଗମାନ ଉଠିବ, ଯେଉଁଥିରେ ସବୁ କିଛି ସମାପ୍ତ ହୋଇଯିବ। ଏବେ ବଙ୍ଗଳା ଦେଶରେ ଦେଖିବାକୁ ମିଳେ ଏହି ଚିତଳ ମାଛ ଏବଂ ଯେଉଁ କଥା ଏହି ବହିରେ ବର୍ଣ୍ଣନା କରାଯାଇଛି, ଲେଖାଯାଇଛି ଯେ ଏକ ବିଶାଳକାୟ ଚିତଳ ମାଛ ସମୁଦ୍ର ଗର୍ଭ ଭିତରେ ରହିବ। ଆଉ ମଧ୍ୟ ଲେଖାଯାଇଛି, ଏହି ଚିତଳ ମାଛଟି ରାହାମାଠାରେ ମା ଶାରଦାଙ୍କୁ ଦର୍ଶନ କରିବ ଆଉ ଛତିଆ ବଟରେ ଆସି ପ୍ରାଣ ହରାଇବ। ଆଉ ଏହି ମାଛଟି ମରିବା ପରେ ଯେଉଁ ବନ୍ଧ ଭାଙ୍ଗିଥିବ, ଏହି ମାଛର ଅସ୍ଥିରେ ହୀରାକୁଦ ବନ୍ଧର ନିର୍ମାଣ କରାଯିବ। ହୀରାକୁଦ ଭଣ୍ଡାରଟି ସମ୍ପୂର୍ଣ୍ଣ ଭାବରେ ମାଟିରେ ତିଆରି, ଯାହା 1948 ମସିହାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାର ଶୁଭାରମ୍ଭ କରିଥିଲେ। ଏହା ଦୀର୍ଘ 10 ବର୍ଷ ଧରି ନିର୍ମାଣ କରାଯାଇଥିଲା। ସମୟକ୍ରମେ ଏହା ଦୁର୍ବଳ ହୋଇଯାଇଛି ଓ ଫାଟ ମଧ୍ୟ ଦେଖାଯାଇଛି। ଏହି ଡ୍ୟାମର ଲମ୍ବ 4.8 କିଲୋମିଟର ଓ ଉଚ୍ଚତା 200 ଫୁଟ। ଆଉ ଏହି ବନ୍ଧ ଭାଙ୍ଗିଯିବା ପରେ କ'ଣ ଏମିତି କାରଣ ରହିପାରେ, ଯେଉଁଥିପାଇଁ ସେହି ମାଳିକାରେ ବର୍ଣ୍ଣନା କରାଯାଇଥିବା ଚିତଳ ମାଛର ଅସ୍ଥିକୁ ବ୍ୟବହାର କରାଯିବ?